ଆଜି ଅର୍ଗସର ଦ୍ୱିତୀୟ ପ୍ରତିଷ୍ଠା ଦିବସ। ତିଥି ଅନୁସାରେ ଅର୍ଗସର ପ୍ରତିଷ୍ଠା ଦିବସ ହେଉଛି ଅକ୍ଷୟ ତୃତୀୟା, ଯାହାକୁ ଅନାଦି ଅନନ୍ତ କାଳରୁ ଓଡ଼ିଆ ଜାତି ଅକ୍ଷିମୁଠି ଅନୁକୂଳରୁ ହୁଏ, ଚାଷର ଅନୁକୂଳ କରିବାର ଦିନ। ତାରିଖ ଅନୁସାରେ ଆଜି ହେଉଛି ଅର୍ଗସର ପ୍ରତିଷ୍ଠା ଦିବସ। ଆଉ ଆମେ ଅର୍ଗସର ପ୍ରତିଷ୍ଠା ଦିବସକୁ କୃଷକମାନଙ୍କୁ ଡେଡିକେଟ୍ କରିଛୁ। କୃଷକମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଆମେ ଏଇ ଦିନଟାକୁ ନିର୍ଦ୍ଧାରିତ କରିଛୁ। ଆଜି ଆମର ଦ୍ୱିତୀୟ ପ୍ରତିଷ୍ଠା ଦିବସ। ପ୍ରଥମ ପ୍ରତିଷ୍ଠା ଦିବସରେ କୃଷକଙ୍କ ବିଷୟରେ ଆଲୋଚନା କରିଥିଲୁ, ଦ୍ୱିତୀୟ ପ୍ରତିଷ୍ଠା ଦିବସରେ ବି କୃଷକଙ୍କ ବିଷୟ ଆଲୋଚନା କରୁଛୁ। ଅଲ୍ଟିମେଟଲି ଗଣତନ୍ତ୍ର ଅଛି କାହିଁକି, ଆମ ବ୍ୟବସ୍ଥା ତିଆରି ହୋଇଛି କାହିଁକି, ୱାର୍ଡ ମେମ୍ବରଙ୍କଠୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବ୍ୟବସ୍ଥା, ଗ୍ରାମସେବକଙ୍କଠୁ କ୍ୟାବିନେଟ୍ ସେକ୍ରେଟେରୀ ପର୍ଯ୍ୟନ୍ତ ବ୍ୟବସ୍ଥା ଏଇଥିପାଇଁ ତିଆରି ହୋଇଛି ଲୋକମାନଙ୍କ ପାଖରେ ବିକାଶ ପହଞ୍ଚୁ। ଲୋକମାନଙ୍କ ପାଖରେ ବିକାଶ ମାନେ ଲୋକମାନଙ୍କର ରୋଜଗାର ବଢ଼ୁ। ଯଦି ଭାରତର ଲୋକମାନଙ୍କର ରୋଜଗାର ବଢ଼ିବ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତର ଚାଷୀମାନଙ୍କର ରୋଜଗାରକୁ ବଢ଼ାଇବା ପାଇଁ ପଡ଼ିବ। ଯଦି ସାଧାରଣ ଲୋକର କ୍ରୟ ଶକ୍ତି ବଢ଼ିବ, ସାଧାରଣ ଲୋକ ପାଖରେ ପଇସା ରହିବ, ଜନମଙ୍ଗଳ ରାଷ୍ଟ୍ରରେ ଇଏ ତ ଆବଶ୍ୟକତା ଅଛି, ଯାହା ପାଖରେ ଖାଇବାକୁ କିଣିବାକୁ ନାହିଁ, ଯାହା ପାଖରେ ଜୀବନକୁ ଚଲାଇବା ପାଇଁ ଯେଉଁ ଆବଶ୍ୟକତା ଅଛି ସେଇଟା ନାହିଁ, ଜନମଙ୍ଗଳ ରାଷ୍ଟ୍ରରେ ସରକାରକୁ ଦେବା ଉଚିତ। କିନ୍ତୁ ରାଷ୍ଟ୍ର ଏତିକି ବେଳେ ପ୍ରଗତି ଆଡ଼କୁ ଯିବ, ପ୍ରଗତି କରିବ, ଯେତେବେଳେ ଲୋକ ତା ରୋଜଗାରରେ ତାର ଆବଶ୍ୟକତାକୁ ପୂରଣ କରିବାକୁ ସକ୍ଷମ ହେବ। ଆଜି ଆମେ କୃଷକଙ୍କ ବିଷୟରେ ଚିନ୍ତା କରୁଛେ, ସରକାରମାନେ ଚିନ୍ତା କରୁଛନ୍ତି କୃଷକଙ୍କ ଆୟକୁ ଦୁଇଗୁଣ କରିବା ପାଇଁ। ଯଦି କୃଷକଙ୍କ ଆୟ ଦୁଇଗୁଣ ହୁଏ, ଯଦି ଭାରତର ଜନସଂଖ୍ୟାର ସର୍ବାଧିକ ଲୋକ କୃଷିରେ ରୋଜଗାର ପନ୍ଥା କରିଛନ୍ତି, ତାହେଲେ ଭାରତର GDPରେ କ'ଣ ବଡ଼ ପରିବର୍ତ୍ତନ ହେବ ତାକୁ ଆମକୁ ହିସାବ କରିବା ପାଇଁ ପଡ଼ିବ। ଭାରତର GDP ବଢ଼ିଲେ, ପର୍କାପିଟା ଇନକମ୍ ବଢ଼ିଲେ ଖୁସି ହୋଇ ରହିବା କେଉଁ ପ୍ରଗତିଶୀଳ ସମାଜର ବିଷୟ ହୋଇପାରିବ ନାହିଁ। ଏଇଥିପାଇଁ ବିକାଶଟା ସମାନ ଭାବରେ ସମାଜର ତଳସ୍ତର ପାଖକୁ ଯିବା କଥା। ଯଦି ଗୋଟିଏ ଅଙ୍ଗର ବିକାଶ ହେବ ଆଉ ଧନୀ ଆଉ ଗରିବର ଡିଭାଇଡ଼ ବଢ଼ିବ, ତାହେଲେ ଗଣତନ୍ତ୍ରର ପ୍ରକୃତ ଲାଭ ମିଳିବ ନାହିଁ। ଆଜି ଆମେ ଅର୍ଗସର ଦ୍ୱିତୀୟ ପ୍ରତିଷ୍ଠା ଦିବସରେ କୃଷି ଆଉ ସମବାୟକୁ ନେଇକି ଆଲୋଚନା କରୁଛୁ। ଏଇ ଆଲୋଚନାରେ ଭାରତ ସରକାରଙ୍କର ମାନ୍ୟବର କୃଷିମନ୍ତ୍ରୀ କୈଳାସ ଚୌଧୁରୀଙ୍କ ଭଳିଆ ମହାନୁଭବ ଅଛନ୍ତି, ତାଙ୍କ ମାର୍ଗଦର୍ଶନରେ ଆଲୋଚନା ହେବ। କୃଷି କ୍ଷେତ୍ରରେ ବିଶେଷ ସଫଳତା ଲାଭ କରିଥିବା, ଗବେଷଣା କରିଥିବା, କୃଷି ନୀତି ନିର୍ଦ୍ଧାରଣରେ ବଡ଼ ଭୂମିକା ନେଇଥିବା ମହାନୁଭବମାନେ ଅଛନ୍ତି। ଆମ ସହିତ ପଦ୍ମଶ୍ରୀ ପଟ୍ଟନାୟକ ସାହୁ ମଧ୍ୟ ଅଛନ୍ତି, ଯିଏ ନିଜ ଜୀବନକୁ ଲଗେଇକି, ନିଜ ଜୀବନକୁ ବାଜି ଲଗେଇକି ପରିବାରର କ'ଣ ହେବ ତାକୁ ଚିନ୍ତା ନ କରିକି ଔଷଧୀୟ ବୃକ୍ଷ, ଯେଉଁ ଔଷଧୀୟ ବୃକ୍ଷ କେଉଁଠି ବିଲୁପ୍ତ ହୋଇଯାଉଛି, ଜୀବନର 40 ବର୍ଷରୁ ଅଧିକା ସମୟ ଲଗେଇଛନ୍ତି, ସେହିଭଳିଆ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି ମଞ୍ଚ ତଳେ। ସମାଜର ପ୍ରବୃଦ୍ଧ ବର୍ଗ ଅଛନ୍ତି, ଯେଉଁମାନେ ସାଧାରଣ ସ୍ତରରେ ଲୋକମାନଙ୍କ ପାଇଁ କାମ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଆମର ଏ ଦିନିକିଆ କନକ୍ଲେଭ କୃଷି ଓ କୃଷକର ବିକାଶ ପାଇଁ, ଓଡ଼ିଶା ପାଇଁ ବିଶେଷ ଭାବରେ ସହାୟକ ହେବ। କୃଷକର ରୋଜଗାର ତ ବଢ଼ାଇବା ପାଇଁ ପଡ଼ିବ, ଓଡ଼ିଶା ପରିପ୍ରେକ୍ଷୀରେ ଟିକେ ଆହୁରି ଅଧିକା ଚିନ୍ତା କରିବା ପାଇଁ ପଡ଼ିବ। ଯଦି ଓଡ଼ିଶାର ଚାଷୀର ମାସିକ ରୋଜଗାର 5000 ଟଙ୍କାରେ ଅଛି, ଯଦି ଦେଶ ଯେତେବେଳେ ପ୍ରଗତି କରିବ ଦୁଇଗୁଣ ଯଦି 10000 ଟଙ୍କା ହେବ, ତାହେଲେ ଆମେ ରାଷ୍ଟ୍ରୀୟ ଆଭରେଜରୁ ବି ବହୁତ ପଛରେ ରହିବୁ। ଯେତେବେଳେ ଦେଶ କୃଷକର ଆୟକୁ ଦୁଇଗୁଣ କରିବା ପାଇଁ ଚିନ୍ତା କରୁଛି, ଓଡ଼ିଶା ସେତେବେଳେ ଦୁଇଗୁଣରେ ଯଦି ସୀମିତ ରହିବ, ପୁଣି ଆମେ ନ୍ୟାସନାଲ ଆଭରେଜରୁ ପଛେଇ ଯିବୁ। ଏଇ ପୃଷ୍ଠଭୂମିରେ ନିଶ୍ଚିତ ଭାବରେ ଆଜିର ଆଲୋଚନା ଫଳପ୍ରଦ ହେବ। ମଞ୍ଚାସୀନ ସବୁ ଅତିଥିମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ମଞ୍ଚ ତଳେ ବସିଥିବା ଆମର ସବୁ ଅତିଥିମାନଙ୍କୁ ସ୍ୱାଗତ କରୁଛି ଏବଂ ଆଲୋଚନାକୁ ଆଗକୁ ଚଲାଇବା ପାଇଁ ଦୁର୍ଗା ସିଂହଙ୍କୁ ଅନୁରୋଧ କରୁଛି। ଦୁର୍ଗା